ହୁଏ। କେତେ ଖରାପ କେତେ ଭଲ ଦେଖିବା ଶିଶୁର ଖରାପଟା ହଉଛି କଣ କଣ ଆଗ ଦେଖିବା ସେଇଟା। କୋଉଟା ଖରାପ ହଁ ହଁ ଆରେ ବୁଦ୍ଧିର ବିନାଶ ଶରୀର ଦୁର୍ବଳ ବୁଦ୍ଧିର ବିନାଶ ଶରୀର ଦୁର୍ବଳ ଚିରି ଚିରା ପରହୁ ଚିରା ପରହୁ ଚିରା ପରହୁ ଶିଶୁକୁ ଯଦି ଆମେ ଶ୍ରମ କାର୍ଯ୍ୟରେ ଲଗେଇବା ଶିଶୁ ଶ୍ରମିକ କରାଇଦେବା ଶିଶୁର ସର୍ବପ୍ରଥମେ ତାର ଶରୀର ଦୁର୍ବଳ ହେବ ମାନସିକ ଭାବେ ସେ ପରିଶ୍ରମ ପାଇବେ। ଏ ମା ଶରୀର ଦୁର୍ବଳ ହବ ମସ୍ତିଷ୍କ ବିକାର ହେଇଯିବ ହେଲେ ଯାହା ଫଳରେ ତାଙ୍କର ଚିଡ଼ିଚିଡ଼ା ପଡବା ବିରକ୍ତି ଭାବ ପ୍ରକାଶ ହବ ପିଲାମାନେ ମନେ ମନେ ରାଗି ଯାଇଥିବେ ରାଗି ଯାଇ ପିଲାମାନେ ଖରାପ ବାଟରେ ଗମନ କରିବେ ଖରାପ ବାଟରେ ସେ ଗମନ କରିବେ। ହେଲେ ମା ଯଦି ଏ ପ୍ରକାର ହୁଏ ପିଲାଙ୍କର ଭବିଷ୍ୟତଟା ନଷ୍ଟ ହେଇଯିବ ପିଲାଙ୍କ ଭବିଷ୍ୟତଟା ନଷ୍ଟ ହେଇଯିବ ସେଥିପାଇଁ କିଏ ଦାୟୀ ଏଥିପାଇଁ କେବଳ ଦାୟୀ ହେବେ ପିତାମାତା କେବଳ ଏଥିପାଇଁ ଦାୟୀ ହେବେ। କୋଉଥିପାଇଁ ପିତାମାତା ଦାୟୀ ଶିଶୁ ହେଉଛନ୍ତି ଆମର ଏ ଦେଶର ଭବିଷ୍ୟତ ତାଙ୍କ ଭବିଷ୍ୟତକୁ ଆମେ ଯେ ସୁଚାରୁ ରୂପେ ଗଢି ନ ତୋଳିବା ହେଲେ ତାଙ୍କ ଜୀବନ ବେକାର ହେଇଯିବ। ହେଲେ ମା କିନ୍ତୁ ଶିଶୁକୁ ଯୋଗ୍ୟ ସନ୍ତାନ ଭାବେ ଗଢି ତୋଳିବା ଦାୟିତ୍ୱ କାହାର? ଏକମାତ୍ର ଦାୟିତ୍ୱ ହଉଛି ମା ମାନଙ୍କର ହଉଛି ଶିଶୁକୁ ଯୋଗ୍ୟ ସନ୍ତାନ ରୂପେ ଗଢି ତୋଳିବା ମା ମାନଙ୍କର ହଉଛି ଦାୟିତ୍ୱ। କାରଣ ମା ଏ ସଂସାରର ହଉଛି ମା ହଉଛି ସବୁଠାରୁ ବଡ। ସିଏ ଯେମିତି ଯୋଗ୍ୟତା କରିଛି ତା ପୁଅକୁ ନା ଆପଣ ଶୁଣିଲେ ତମ ମାଇଣ୍ଡ ମସ୍ତିଷ୍କ ହେଡ ଖରାପ ହେଇଯିବ। ଆରେ ଯାହା ହଉ ସେ ଭଲ ମା ବୋଲି ତା ପୁଅକୁ ଯୋଗ୍ୟତା କରିଛି ଭଲ ବୋଲିକି ଏକ ନମ୍ବର ଆପଣ ଓଡିଶା ସାରା ବୁଲିବେ ଏମିତିଆ ମା ପାଇବେ। ତାହେଲେ କଣ ଆପଣ ଯଦି ଶୁଣିବେ ରାଣ୍ଡି ଅଲକ୍ଷଣୀ କଥା କି ଭାଷାରେ ନାଇଁ ତାକୁ ଓଡିଆରେ ଏଠି ସାରେ ଏଭଳି ଯୋଗ୍ୟତା କରିଛି 12 ବର୍ଷର ଛୁଆଟାକୁ ପଠେଇଛି କହୁଛି ବାଲି ସିମେଣ୍ଟ ଯା ଫେଣ୍ଟିକି 400 ଟଙ୍କା ମଜୁରୀ ଯାହା ହଉ ତାହେଲେ ହଉଛି ଯୋଗ୍ୟ ମା ମାନେ ଏକ ନମ୍ବର ଆମ ଓଡିଶାରେ ଏ ମା ଶିଶୁକୁ ଯଦି ଶ୍ରମ କାର୍ଯ୍ୟରେ ଲଗାଇବା ଏ ହେଉଛି ଗୋଟିଏ ଦଣ୍ଡନୀୟ ଅପରାଧ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ତାକୁ କେନ୍ଦ୍ରାପଡା ଜେଲରେ ରଖନ୍ତୁ। ଶିଶୁର ଭବିଷ୍ୟତ ସୁଚାରୁ ରୂପେ ଗଢିବା ହେଉଛି ପିଲାମାନଙ୍କର କର୍ତ୍ତବ୍ୟ। ମୁଁ ତା ପାଇଁ ଭାତ ଡାଲମା ଖାଇବି କାରଣ ହେଲେ ବା ମା ଭଳି ସଂସାରରେ କେହି କେବେ ହେଇପାରିବେନି। ଦେଖେଇଦେଲି ଆପଣଙ୍କୁ ଏକ ନମ୍ବର ମା। ଆରେ ମା ପରି କିଏ ଅଛି ଏ ଜଗତେ ମା କରୁଣା ମୂରତି କରୁଣା ସ୍ନେହ କରୁଣା ମଧୁର ସ୍ୱର ସହନଶୀଳ ଧରିତ୍ରୀ
ମା ସଂସାରରେ ମା ଭଳି କେହି ହେଇପାରିବେ ନାଇଁ ମା ବୋଲି କେହି ମା ହେଇପାରିବେନି। ମା ହେଉଛନ୍ତି କଲ୍ୟାଣମୟୀ ଆସି ସଦାୟ ପ୍ରଦାୟିନୀ ସ୍ନେହ ପ୍ରଦାୟିନୀ ମା ଆସି ସର୍ବଂଶ ଧରିତ୍ରୀ ସବୁ ସହିପାରିବ ମା। ମା ଭଳି କେହି କେବେ ହେଇପାରିବେନି। ଏ ମା ଆରେ ମା ନାହିଁ ଯାର ସାହାରା ମା ନାହିଁ ଯାର ସାହାରା ମାୟା ସଂସାରରେ ମାୟା ସଂସାରରେ ଯାହାର ଏ ସଂସାରରେ ମା ନାହିଁ ତ ଏ ସଂସାରରେ ତାର ସାହା ବି ନାହିଁ। ଆହା ପଦେ କହିବା ପାଇଁ କେହି ନାହାନ୍ତି। ଏ ମା ସ୍ଥାନଟା ସବୁଠାରୁ ଉଚ୍ଚରେ। କାରଣ ମା ନାମଟା ହଉଛି ବଡ ମଧୁର ନାମ ଲୋ ମା। ମା ନାମରୁ ଅମୃତ ଝରୁଛି। କେମିତି ଅମୃତ ଝରୁଛି? ଆପଣଙ୍କ ଶିଶୁ ସାହିତ୍ୟରେ ମଧୁସୂଦନ ରାଓ ଗୋଟେ ପଦ କହିଲେ ଅମୃତ ସମାନ ପିଲାମାନେ ବିପଦରେ ପଡିଲେ ଝୁଣ୍ଟି ପଡିଲେ ଆଗ ମା ନାଁଟା ପାଟିରେ ପଶିଯାଏ। କାରଣ ସେ ହେଉଛନ୍ତି ମା। ଏ ମା ମାଙ୍କ ସ୍ଥାନ ହଉଛି ସର୍ବଶ୍ରେଷ୍ଠରେ। ମାଙ୍କର ପ୍ରଥମ କର୍ତ୍ତବ୍ୟ ପିଲାଙ୍କର ଭବିଷ୍ୟତ ଗଢିବା। ହେଲେ ପିଲାଙ୍କ ଅଧିକାର ତାଙ୍କୁ ବଞ୍ଚିତ କରିବା ନୁହଁ। ହେଲେ ମା ପିଲାଙ୍କର ଅଧିକାର ହଉଛି କଣ? ଏ ମା ନାଇଁ ଶ୍ଲୋକ ଆଡକୁ ଯିବି ନାଇଁ ଶ୍ଲୋକ ଆଡକୁ ଆଉ ଯିବିନି। ମାଲ ସର୍ବପ୍ରଥମେ ପିଲାଙ୍କର ଅଧିକାର ହଉଛି 5 ବର୍ଷ ପର୍ଯ୍ୟନ୍ତ ପାଳନ କରିବ। ସାଙ୍ଗସାଥି ମେଳରେ ସେ ଖେଳିବ। 5 ବର୍ଷ ପୁରିଲେ ମାଲ ବିଦ୍ୟା ଆହ୍ୱାନ କରିବ। ମାଲ ବିଦ୍ୟା ଦ୍ୱାରା ବିଦ୍ୟା ବୁଦ୍ଧି ବିବେକ ଜ୍ଞାନ ସବୁ ବୃଦ୍ଧି ହବ। ଯଦି ଶ୍ରମରେ ଲଗେଇଦବ ସବୁ ତ ନଷ୍ଟ ହେଇଯିବ। ପିଲାର ଭବିଷ୍ୟତ ଅନ୍ଧାର ହେଇଯିବ। ହେଉଛି ମା ସଂସାରରେ ବଡ ଧନ ହେଉଛି ବିଦ୍ୟା। ବିଦ୍ୟା ଠାରୁ ବଡ ସମ୍ପଦ କିଛି ନାହିଁ। ଆପଣଙ୍କ ଶିଶୁ ସାହିତ୍ୟରେ ଉକ୍ତ ପଦ ଲେଖିନାହାନ୍ତି? ଯାହା ହଉ ଦିଦି ଆମର ବି ଜାଣିଥିବେ। ଆରେ ବିଦ୍ୟା ତଇ ମହାଧନ ବାରକେ କର ଉପାସନ। ସଂସାରରେ ସବୁଠାରୁ ବଡ ସମ୍ପଦ ହଉଛି ବିଦ୍ୟା। ବିଦ୍ୟା ବଳରେ ସବୁ ବୁଦ୍ଧି ବିବେକ ଜ୍ଞାନ ସବୁ ବୃଦ୍ଧି ହେଇଥାଏ। ହେଲେ ବିଦ୍ୟା ବଳରେ ସବୁଠାରେ ଭୂମଣ୍ଡଳକୁ ସେ ଜିଣି ଆସିବେ। ଆରେ ବୁଦ୍ଧି ବିବେକ ଜ୍ଞାନ ବଳେ ସାଧନ ହିତରେ। ବିଦ୍ୟା
बुद्धि विवेक ज्ञान बल रे ये संसार रे किछ असाध्य होबनी ना ना ए मां बोला ए बुद्धि विवेक विद्या ज्ञान द्वारा हां वैज्ञानिक माने बा लुहा खंड को आकाश रे उडौछंदी हां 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 कोउठा सुचे केउठी केवल विद्या बुद्धि ज्ञान हां लुहा खंड को आकाश रे उडुछि ए मां प्रथम कर्तव्य होछि मार मार संतानर मां होछि प्रथम गुरु गुरु विद्या अध्ययन करबा पाई हां भल बाटरे परिचालित करबा पाई अच्छा हां हां हेले मां होछंती प्रथम गुरु हां मालो एठी गोटे पद श्लोक मन पड़ुछि साड़ी की तो जाई पारुनी चाणक्य महाराज गोटे पद कहले हां हां गइले अरे विद्युतं च भातं च वैतुल्य कदाचनं स्वदेश पूज्यते राजा विद्या सर्वत्र भूषणं राजा राजा निज देश पूजा पाए ଆଉ ରାଜା ସିନା ପୂଜା ପାଏ ଆପଣା ଦେଶରେ ବିଦ୍ୟାବନ୍ତ ପୂଜା ପାଏ ଦେଶ ବିଦେଶରେ मौसा राजा अपना मंदिर अपना देश पूजा पाए विद्यावंत देश विदेश पूजा पाइब मान लो विद्या बड़ संपद आ किछि नहीं ना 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 मान लो सेथुर विद्या ठू पिला को केबे वंचित करबनी करबनी हां हां ए मां बोलो राम लक्ष्मण भरत हां ए राम लक्ष्मण सीता अच्छा रावण को विनाश करी पुष्प देवी माने आसुथिले अयोध्या को पंचवटी अरण्य रे पहुंची जंदी राम ठाकुर लक्ष्मण को भाई को प्रशंसा कर गोटे पद कहले को कथा कहले से कौन कहले कौन अरे धन धान्य धना नित्य नान्य धनं बळ भातृ बळ नित्य नान्य दीप चंद्र दीप नित्य नान्य दीपं रस फुरस नित्य नान्य रस राम ठाकुर लक्ष्मण प्रशंसा कर कहले बाबू रे सबुठारु संसार रे बड़ धन होछि धान धान हां एमा जदि धान न हो हां तादु चाउल आरो हां चाउल रो अन्न प्रस्तुत हो हां जदि अन्न को आमे न खाइबा बंची पारिबा काई हां हां से धान रो चूड़ा बना कोथरो एटी सारे र ए सारे बा कोन ए ता पेटेरे प्रबल बिहन ए र गरम हां एमा से फाका पाउ मानो संसार रे बड़ धन किए से धान छना बड़ धन कि हबो पहिला बा चूड़ा ता बिना जीवन रहि परिबो रहि परिबो तले बिस्किट खाइबो सबुठारु बड़ बड़ होछि किए जाहार जदि दि चारिटा भाई अछंदी हां हां ए मा वाला दांड जेबे कळिब करी बसिब संगे थिबो भाई क्षीर जदि खाइ बसिब घरे थिबो गाई किछि रे गाई रो अभाव नै अब केवल ओंफेडे अछि माने सब अछि रह 40 टका देले गोटा पकाई सबुठारु बड़ बड़ होछि भाई बड़ रह ए मा हां लक्ष्मण कहले कहले भाई तमर भूल ये धान को तो खाई देले सरी जीव हां ये तो सरी जीव किछि दिन सरी जीव हाँ। ये तो साइदा धन नो ना हां ना भाई आज भल अछि काली भोगारी हो भाई माने तो भोगारी हां हां भाई चाहिबो भाई केम दांदरे मार खाओ मार खाओ से तो बड़ा से ना भाई भूल बोल बोल ताले ठीकटा कोन कोटा हां कोटा ठीक धन रत्न धन नित्य नान्य धनं बळ बाहुर बळ नित्य नान्य बळ ए मा लक्ष्मण ठाकुर कहले कहले सबुठारु संसार रे बड़ धन होछि रत्न धन रत्न ये होछि साइदा धन हां हां साइति के रखियो हां हां आउ सबुठारु बड़ बड़ जदि निज बाहुरे बळथिबो जेते विपद आसे निज बाहु बळ वर्ती आसे हां मालो जानकी महारानी थिले कहले बाबू रे तम दी भाई भूल तम दी भाई भूल हला ओ भूल होला हमरो
କଣ ବୁଝିଗଲା ଆରେ ରତ୍ନଧନ ସାଇଦାଧନ ସାଇତି ରଖିଥିବ ମାଲ ଆଜିକାଲି ଯୋଉ ଯୁଗ ହେଲାଣି ରାତିରେ ଡକାୟତ ବସିବ ଘରେ ବନ୍ଧୁକ ଦେଖିବେ ଭୁଜାଲି ଆଣିବେ ଧନ ନେଇ ଜୀବନ ଚାଲିଯିବ ମଉସା ଧନ ନେଇ ଜୀବନ ଯିବନି ଧନ ସାଇତି ରଖିଲେ ଧନ ନେଇ ଜୀବନ ଯିବ ଖାଲି କଣ ଧନ ନବ ଆଉ କଣ ନବ ଧନ ନବ ରାମ ଲକ୍ଷ୍ମଣକୁ ମାରିବ ସୀତାକୁ ନେଇ ପଳେଇବ ଆଉ କଣ ରାମ ଲକ୍ଷ୍ମଣ ମାନେ ସୀତାକୁ ନେଇ ପଳେଇବ ଆପଣ ସୀତାକୁ ଛାଡ଼ିବେ ନା ରହ ଏ ମା ଧନ ନେଇ ଜୀବନ ଚାଲିଯିବ ନିଜ ବାହୁରେ ବଳ ଥିଲେ ବଡ ବଡ ସିଏ ଯେତେବେଳେ ବୁଝ ହେଇଯିବ ବାହୁରୁ ବଳ କମିଯିବ ସେତେବେଳେ ତୁମ କୋଉ ବଳ ରକ୍ଷା କରିବ ଏଠି ସାରେ କଣ ହେଲା ଯଦି ଧନ ଚୋର ନେବାକୁ ଚାହିଁବ ତାକୁ ଆମେ ବିକ୍ରି କରି ବ୍ୟାଙ୍କରେ ଟଙ୍କା ରଖିଦେବୁ ଫୋନ ପେ ଗୁଗୁଲ ପେ ଖୋଲିଦେବୁ ଖର୍ଚ୍ଚ କରି ଯାଉ ଦିଦି ଇଏ ହଉଛନ୍ତି ଯୋଗ୍ୟ ଶିକ୍ଷକ ତମେ କଣ ଭାବୁଛ ଆମ ପେଟରେ କଣ ବିହନ ନାହିଁ ଏ ମା ସୀତା ଠାକୁରାଣୀ କହିଲେ ତୁମ ଦି ଜଣଙ୍କର ଭୁଲ ହେଲା ହେଲେ ସଂସାରରେ ସବୁଠାରୁ ବଡ ଧନ କିଏ ଜାଣିଛ ଧନ ବିଦ୍ୟା ଧନ ନିତ୍ୟ ନାନ୍ୟ ଧନ ବଳ ଭାଗ୍ୟ ବଳ ନିତ୍ୟ ନାନ୍ୟ ବଳ ସଂସାରରେ ସବୁଠାରୁ ବିଦ୍ୟା ଧନ ହଉଛି ସବୁଠାରୁ ବଡ ଧନ ଇଏ ଧନକୁ ମା କେବେ ଚୋର ଚୋରି କରିପାରିବ ପାରିବ ଇଏ ଧନକୁ ଖର୍ଚ୍ଚ କଲେ କେବେ ସରିବ ଇଏ ଧନ ଖର୍ଚ୍ଚ କଲେ ବଢିବ ସରିବ ଇଏ ହଉଛି ସବୁଠାରୁ ବଡ ଧନ ମାଲ ବିଦ୍ୟା ହଉଛି ସବୁଠାରୁ ବଡ ଧନ ହେଲେ ଇଏ ବିଦ୍ୟା ଧନରୁ ଶିଶୁକୁ କେବେ ବଞ୍ଚିତ କରିବ ନାହିଁ ଆପଣ କହିଲେ ଧନ ଖର୍ଚ୍ଚ କଲେ ସରିଯିବ ସରିଯିବ ଆରେ କଣ ହେଲା ଦେଖ ଆପଣ ଭୁଲ କହିଲେ ଭୁଲ କହିଲି ଶାସ୍ତ୍ରରେ ପ୍ରମାଣ କରିଛି ମହିଳେ ଥିବ ଯେତେ ଦିନ ବିକି ଖାଇବ ବୋପା ଧନ କହିଲେ ବୋପା ଧନ ଘର ଦାଣ୍ଡେ କରିବ କୀର୍ତ୍ତନ ଅଭଡ଼ା ଖାଇବ ରହିବ ମଉସା ଯାହା ଯୋଗ୍ୟ ସନ୍ତାନ ତମେ ଭାବୁଛ ଆମ ପେଟରେ କଣ ବିହନ ନାହିଁ ପାଇଲେ ଗଦା କରିଦବୁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରି ଗଢିବା ପାଇଁ ଏକମାତ୍ର ହେଉଛି ପ୍ରଥମ ଗୁରୁ ହେଉଛି ମା ମା ଚାହିଁଲେ ପିଲାଟା ଭଲ ହବ ସଂସ୍କାର ପାଇବ ମା ଚାହିଁଲେ ପିଲାଟା ନଷ୍ଟ ହେଇଯିବ ଭବିଷ୍ୟତ ଅନ୍ଧାର ହେଇଯିବ କିନ୍ତୁ ସବୁ ମା ହେବେ କିନ୍ତୁ ଏଭଳିଆ ମା ମିଳିବେନି ମାଲୋ ଶିଶୁକୁ ଯଦି ଶ୍ରମିକ କରିଦେବ ନା ଇଏ ହେଉଛି ଗୋଟିଏ ଦଣ୍ଡନୀୟ ଅପରାଧ ଶିଶୁ ହଉଛନ୍ତି ଭାରତର ଭବିଷ୍ୟତ ମା ଏ ଭାରତର ଭବିଷ୍ୟତର ଜୀବନ କେବେ ନଷ୍ଟ କରନି ଜୀବନ କେବେ ନଷ୍ଟ କରନି ହେଲେ ମା ଏତିକିରେ ମେସେଜ ସରୁନି ମାନେ ଆଉ ଗୋଟିଏ ମେସେଜ ରହୁଛି କଣ କରିବ ବାନ୍ତି କରିବି ଦିଦି ତ ବିସ୍କୁଟ ଦେଇଛନ୍ତି ଶିଶୁ ପ୍ରତି ଅତ୍ୟାଚାର ବା ଯୌନ ଶୋଷଣ ସଂସାରରେ ଚାଲିଛି ଶିଶୁ ପ୍ରତି ଅତ୍ୟାଚାର ଚାଲିଛି ଯୌନ ଶୋଷଣରେ ଚାଲିଛି ହେଲେ ମା ଗୋଟିଏ ପଦ କହିବି କଣ ଆରେ ଶିଶୁ ପ୍ରତି ଅତ୍ୟାଚାର କରୁଥିବା ଶିଶୁ ପ୍ରତି ଅତ୍ୟାଚାର କରୁଥିବା ଗୋଟିଏ ପ୍ରତି ସତଜନ ନବେ ପ୍ରତି শিশু তার পরিবার
ଶୋଷଣ କରୁଥିବା ହଁ ଯେତେ ସବୁ ବ୍ୟକ୍ତି ଅଛନ୍ତି ବାବା ତାଙ୍କ ମଧ୍ୟରୁ 90% ଲୋକଙ୍କୁ ଆଚ୍ଛା ଶିଶୁ ଆଉ ତାର ପରିବାର ଜାଣିନଥାନ୍ତି। ନା ନା ହଁ ହଁ ହେଲେ ବାପ ଭାଇ ମାଙ୍କ ତ୍ରୁଟି କିମ୍ବା ସମ୍ପର୍କୀୟ ଦ୍ୱାରା ମା ଶିଶୁଟି ଯୌନ ଶୋଷଣର ଶିକାର ହୁଏ। ହଁ କାରଣ କାରଣ ଶିଶୁଟି ହେଉଛି ଚପଳମତି ସରଳ ବିଶ୍ୱାସୀ ଆଚ୍ଛା ମଧୁର କଥାରେ ସେ ସମସ୍ତଙ୍କୁ ବିଶ୍ୱାସ କରିଯାଏ। ତେଣୁ ସମସ୍ତଙ୍କୁ ବିଶ୍ୱାସ କଲେ ସେ ଯୌନ ଶୋଷଣର ଶିକାର ହୋଇଥାଏ। ଏଥିପ୍ରତି ମା ଶିଶୁ ଆଉ ତାର ପରିବାର ଏବଂ ପିତାମାତା ସମସ୍ତେ ସଜାଗ ରହିବା ଦରକାର। ଆଉ ଗୋଟେ ମେସେଜ ଦେଇଦେବ ମାଲ ଶେଷରେ ଗୋଟେ କଥା କହିବି, କନ୍ୟା ଭ୍ରୂଣ ହତ୍ୟା ହଉଛି ମହାପାପ। ମା ମାନେ ଆଜିକାଲି କଣ କରୁଛନ୍ତି ଜାଣିଛ? ପାଣା ମା ତମର ମାନଙ୍କ କଥା କହିବି ଗାଳି ଦବ, ଗାଳି ଦବନି କି? କନ୍ୟା ଭ୍ରୂଣ ହତ୍ୟା ଗାଳି ଦେବେ ନା ପୁରା କାଟେ ଶିଖିବେ ତମକୁ ଆରେ ଗର୍ଭଧାରୀ ମାତ୍ର ଗଣ କମ୍ପ୍ୟୁଟର ପରାୟଣ ସେ ପୁତ୍ର କିମ୍ବା କନ୍ୟା ଅଛି ଗର୍ଭରେ ତାର। କନ୍ୟା ଭ୍ରୂଣ ଥିଲେ ଜାଣି ହତ୍ୟା ପରେ ସେ ହତ୍ୟା ପରେ ଭ୍ରୂଣ ହତ୍ୟା ମହାପାପ ହୋଇତାର। ଆଜିକାଲି ମା ମାନେ ଯେତେବେଳେ ଗର୍ଭଧାରଣ କରୁଛନ୍ତି ଆଗ କମ୍ପ୍ୟୁଟର କରୁଛନ୍ତି ଯେ ଦେଖିବା ପୁତ୍ର ସନ୍ତାନ ଅଛି ନା କନ୍ୟା ସନ୍ତାନ ଅଛି। ଯଦି ଜାଣିଲେ କନ୍ୟା ସନ୍ତାନ ଅଛି ନା ମା ସଙ୍ଗେ ସଙ୍ଗେ ଅପରେସନ କରିଦେବେ। ଏ ମା କନ୍ୟା ଭ୍ରୂଣ ହତ୍ୟା ହୁଏ, ନାରୀ ହତ୍ୟା ଦୋଷରେ ସେ ଭାଗି ହୁଅନ୍ତି। ମାଲ ନାରୀ ହତ୍ୟା ମହାପାପରେ ସେ ଭାଗି ହୁଅନ୍ତି। ମାଲ ଅତି ବଡି ଘଟଣା ସବୁ ଦେବର କହିଛନ୍ତି। ଆରେ ଶିଶୁ ଗର ଭେଣି ନାରୀ କାର୍ଯ୍ୟ କର ଆୟୁଷ ସେ ମର। ମା ଏ ତିନିଟା କାର୍ଯ୍ୟ ଯିଏ କରେ ସେ ଆୟୁଷ ଥାଏ ମରେ। ଯେଉଁ ମା ମାନେ କନ୍ୟା ଭ୍ରୂଣ ହତ୍ୟା କରନ୍ତି ସେ ମା ମାନେ ସର୍ବପ୍ରଥମେ ଚିନ୍ତା କରିବା କଥା ସେ ନିଜେ ଥିଲେ ଜଣେ କନ୍ୟାରୁ ସେ ସାଜିଛନ୍ତି ବା। ଏ ମା ଏ କନ୍ୟା ଭ୍ରୂଣ ହତ୍ୟା ହେବା ଦ୍ୱାରା ସଂସାର ମଧ୍ୟରେ ପୁତ୍ରଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମି କମି ଚାଲିଛି। ମାର ସାରା ସଂସାର ତ ପାପଟା ବ୍ୟାପିଛି ନା। ଏ ସାରା ସଂସାରରେ ପାପଟା ବ୍ୟାପିଛି। আরে শশা গোরা এ পৃথিবী, আরে শশা গোরা